ମାତ୍ରାରେ ସଂକ୍ରମଣ କେବଳ ସେଇଥିପାଇଁ ସମ୍ଭବ ହୋଇପାରିଛି। ଲକଡାଉନ ସମୟରେ ସବୁଠାରୁ ବେଶୀ ତ୍ୟାଗ ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରିଛନ୍ତି ଆମର ପୁଅ ଝିଅମାନେ। ଆମେ ରାସ୍ତାଘାଟରେ ସାନ ପିଲାଙ୍କୁ ଦେଖୁନାହୁଁ। ଦିନ ପରେ ଦିନ ସେମାନେ ଘରେ ରହି ବଡ଼ମାନଙ୍କ ପାଇଁ ଶୃଙ୍ଖଳାର ନିଦର୍ଶନ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କୁନି ପୁଅ ଝିଅଙ୍କୁ ତାଙ୍କର ଗେହ୍ଲା ଜଣାଇଛନ୍ତି ଏବଂ ତାଙ୍କୁ ଅନୁରୋଧ କରିଛନ୍ତି ସେମାନେ ପରିବାରର ବଡ଼ମାନଙ୍କୁ ବୁଝାଇ ଘରେ ରହିବାକୁ କହନ୍ତୁ। ଏଥର କଥା ହେବା ଗୋଟିଏ ଅତ୍ୟନ୍ତ ଜରୁରୀ ବିଷୟରେ। ଆମେ ଆଜି ତିନୋଟି ପଜିଟିଭରେ ଅଛେ, ଏଇଟା ଦେଖନ୍ତୁ, ଏହାର ଗୋଟେ ମର୍ମ ଅଛି। ତିନିରୁ ତିରିଶ, ତିରିଶରୁ ତିନିଶହ ଏବଂ ତିନିଶହରୁ ତିନି ହଜାର, ଯିବା ବା ନଯିବା କାହା ହାତରେ ଅଛି? ସେଇ ଉତ୍ତରଟି ଖୋଜିବା ପାଇଁ ମୁଁ ଆପଣମାନଙ୍କ ଆଗରେ କେତୋଟି ବିଶେଷ ତଥ୍ୟ ଆଜି ରଖିବି, ମନ ଦେଇ ଶୁଣିବେ। ତେବେ ତଥ୍ୟର ମୂଳରେ ଦୁଇଟି ଜିନିଷ ରହିଛି। ଗୋଟେ ହେଲା ଆମ ହାତରେ ସମୟ କେତେ ଅଛି, ଆଉ ଦ୍ୱିତୀୟ ଜିନିଷଟି ହେଲା ଆମର ସହରାଞ୍ଚଳର ଜନବହୁଳତା କେତେ। ହାତରେ ସମୟ କେତେ ଆଉ ସହରାଞ୍ଚଳର ଜନବହୁଳତା କେତେ। ଆଗ ସମୟ ଉପରେ ଆଖି ଦେବା। ଏ ଯେଉଁ କରୋନା ଭୂତାଣୁ ସମୟ ସାଙ୍ଗରେ କ'ଣ ଖେଳ ଖେଳୁଛି, ଏଇଟା ବୁଝାଇବା ପାଇଁ ମୁଁ ଆପଣଙ୍କୁ ଏଇ ଦୁଇଟା ଗ୍ରାଫ ଦେଖାଉଛି। ପ୍ରଥମ ଗ୍ରାଫରେ ଦେଖନ୍ତୁ, ନୀଳ ଲାଇନ୍ର ଗ୍ରାଫ, ଜାନୁଆରୀ ମାସ ବାଇଶ ତାରିଖରୁ ମାର୍ଚ୍ଚ ମାସର ସତେଇଶ ତାରିଖ ପର୍ଯ୍ୟନ୍ତ ଏ ଗ୍ରାଫର ଗତିଟାକୁ ଟିକେ ମନ ଦେଇ ଦେଖନ୍ତୁ। ପ୍ରଥମ ପ୍ରଥମ ଏ ଗ୍ରାଫରେ ସେ ଭୂତାଣୁ ମାର୍ଚ୍ଚ ଦଶ ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଅତି ସନ୍ତର୍ପଣରେ ଆଗଉଛି। ଦେଖନ୍ତୁ କେମିତି ଆସ୍ତେ ଆସ୍ତେ ଆଗଉଛି, ଏବଂ ତାପରେ ହଠାତ୍ ଦେଖନ୍ତୁ ଦୁଇ ଲକ୍ଷ, ଯେଉଁଟା ବାଁପଟା ଲେଖା ହେଇଛି 200K, ତା'ର ଅର୍ଥ ହେଲା ଦୁଇ ଲକ୍ଷ, ତା ଉପରେ ଚାରି ଲକ୍ଷ, ତା ଉପରେ ଛଅ ଲକ୍ଷ, ଆଠ ଲକ୍ଷ। ତେଣୁ ଦୁଇରୁ ଚାରିରୁ ଛଅରୁ ଆଠକୁ ଯିବାକୁ ମାତ୍ର ପନ୍ଦର ଦିନ ମଧ୍ୟ ଲାଗିନାହିଁ। ଚାଳ ଘରେ ଖରାଦିନେ ନିଆଁ ଯେମିତି ଲାଗେ ସେହିପରି ସେହିପରି ନିଆଁ ଲାଗିଲା ପରି ଏ ଉପରକୁ ଉପରକୁ ଉଠିଯାଇଛି। ବର୍ତ୍ତମାନ ଦେଖନ୍ତୁ ଏ ଯେଉଁ କମଳା ରଙ୍ଗର ଗ୍ରାଫ, ଏଇଟା ହେଉଛି ମୃତକଙ୍କର ସଂଖ୍ୟା। ସେଇ ଗ୍ରାଫଟି ଯେପରି ସନ୍ତର୍ପଣରେ ଆସି ହଠାତ୍ ବିସ୍ଫୋରକ ଗୋଟେ ରୂପ ନେଇଛି, ବିସ୍ଫୋରଣର ରୂପ ନେଇଛି, ଏଇଟା ବି ଠିକ୍ ସେମିତି ଦେଖନ୍ତୁ। ଜାନୁଆରୀ ଫେବୃଆରୀ, ଫେବୃଆରୀ ପନ୍ଦର ସତେଇଶ, ମାର୍ଚ୍ଚ ଦଶ ସନ୍ତର୍ପଣରେ ଗତି କରି ହଠାତ୍ ଉପରକୁ ଉଠିଯାଇଛି। ଏଇ ଯେଉଁ ଜିନିଷଟା ଆମକୁ ଦେଖାଉଛି ଯେ ସମୟ ଅନୁସାରେ ଏଇ ଗ୍ରାଫର କେମିତି ଗତି, ଆଉ ଏଇ ଗ୍ରାଫ ଜରିଆରେ ଆପଣ ଦେଖିବେ କରୋନା ଭାଇରସ କିପରି ଭାବରେ ହଠାତ୍ ବଢ଼ିଯିବାର ସମ୍ଭାବନା ରହିଛି। କିନ୍ତୁ ଏଇଟା ସମୟର କଥା ଥିଲା, ବର୍ତ୍ତମାନ ଜନବହୁଳତାର ସମୟ ସାଙ୍ଗରେ କ'ଣ ସମ୍ପର୍କ ସେଇଟା ଟିକେ ଦେଖିବା। ଏଇ ଚାର୍ଟଟା ଦେଖନ୍ତୁ, ଏଇ ଚାର୍ଟରେ ଯେଉଁ ବାଇଗଣୀ ରେଖାଟା ଆପଣ ଦେଖୁଛନ୍ତି, ଯେଉଁଟା ଉଠିକିରି ଫ୍ଲାଟ୍ ହୋଇଯାଇଛି, ସେଇଟା ହେଲା ଚୀନର। ଚୀନରେ ପ୍ରଥମେ ଆରମ୍ଭ ହେଲା ଆମେ ସବୁ ଜାଣିଛୁ, କିନ୍ତୁ ତାପରେ ଯେହେତୁ ଚୀନର ସରକାର ଲକଡାଉନ ଉପରେ ଗୁରୁତ୍ୱ ଦେଲେ ଏବଂ ଚୀନର ଲୋକମାନେ ସହଯୋଗ କଲେ, ସେଇ ଯେଉଁ ଗ୍ରାଫଟା ଉପରକୁ ନ ଉଠିକି ଗୋଟାଏ ଫ୍ଲାଟ୍ ଆକାରରେ ଗୋଟେ ସମତଳ ରେଖା ହୋଇକରି ତା'ର ଆଗକୁ ଆଗକୁ ଯାଇଛି। କିନ୍ତୁ ଆପଣ ଦେଖନ୍ତୁ ଦୁଇଟି ଆପଣଙ୍କୁ ଦେଖାଇବି, ଗୋଟିଏ ହେଲା ଇଟାଲୀର ଗ୍ରାଫ ଆଉ ଗୋଟିଏ ହେଲା ୟୁନାଇଟେଡ୍ ଷ୍ଟେଟ୍ସର ଗ୍ରାଫ। ଯେଉଁ ଗ୍ରାଫ ଦୁଇଟି ସବୁଠି ଚୀନ ଠୁ ବି ଉପରେ ଅଛନ୍ତି, ବ୍ଲୁଟାକୁ ଛାଡ଼ି ଦିଅନ୍ତୁ, ବ୍ଲୁଟା ହେଲା ସ୍ପେନ୍ର ଗ୍ରାଫ। ଇଟାଲୀର ଗ୍ରାଫ ଚାଲିଛି ଏବଂ ଇଟାଲୀର ଗ୍ରାଫ ଯେପରି ଭାବରେ ଉଠିଛି, ବର୍ତ୍ତମାନ ଆମେରିକାର ଗ୍ରାଫ ତା ଉପରକୁ ଉଠିଯାଉଛି, ହୁହୁ ବେଗରେ ଉଠିଯାଉଛି। ତା'ର କାରଣ ହେଲା ଯେ ଇଟାଲୀ ଓ ଆମେରିକା
ଚୀନ ପରି ସଙ୍ଗରୋଧ କରିନାହାନ୍ତି, କ୍ୱାରେଣ୍ଟାଇନ୍ କରିନାହାନ୍ତି, ଲକ୍ଡାଉନ୍ କରିନାହାନ୍ତି। କିନ୍ତୁ ଆଉ ମଧ୍ୟ ଗୋଟିଏ ଜିନିଷ ଅଛି, ସେଇଟା ହେଲା ଏଇ ଦୁଇଟି ଦେଶର ଜନବହୁଳତା। ଏଇଟା ନେଇକି ଆପଣମାନଙ୍କୁ ଟିକିଏ କହିବି, କାହିଁକିନା ତା ଉପରେ ଆମର ମଧ୍ୟ ନଜର ରଖିବାକୁ ପଡ଼ିବ। ଏଇ ଚାର୍ଟଟିକୁ ଦେଖନ୍ତୁ, ଏଇ ଚାର୍ଟରେ ବହୁତ କଥା ଅଛି। ବାପଟ ଅକ୍ଷରେ ଦେଖିବେ ଆମେ ଜନସଂଖ୍ୟା କେତେ, ବର୍ଗ କିଲୋମିଟର ପ୍ରତି ଜନସଂଖ୍ୟାର ବହୁଳତା ଦେଖାଉଛୁ। ଆଉ ତଳେ ବିଭିନ୍ନ ଦେଶ ଏବଂ ବିଭିନ୍ନ ସହରର ତଥ୍ୟ ଦିଆଯାଇଛି। ମୁଁ ଆପଣଙ୍କୁ କହିଲି ଇଟାଲୀ କଥା ଆଉ ଆମେରିକା କଥା। ଇଟାଲୀର ସହର ରୋମ୍ ଯେଉଁଟା ବିଶେଷ ଭାବରେ ଆକ୍ରାନ୍ତ ହୋଇଛି, ତା'ର ଜନବହୁଳତା ପ୍ରତି ବର୍ଗ କିଲୋମିଟରକୁ ହାରାହାରି 5,000, ତା'ମାନେ ବର୍ଗ କିଲୋମିଟରରେ 5,000 ଲୋକ ରହନ୍ତି। ନ୍ୟୁୟର୍କ ସିଟିରେ ଦେଖନ୍ତୁ, ବର୍ଗ କିଲୋମିଟରରେ ହାରାହାରି ପ୍ରାୟତଃ 10,000 ଲୋକ ରହନ୍ତି। ସାନଫ୍ରାନ୍ସିସ୍କୋ 6,000 ପାଖାପାଖି, 6,500 ହେଇପାରେ, 6,000 ହେଇପାରେ, ସେଇ ଅନୁପାତରେ ଆପଣ ଦେଖନ୍ତୁ। ତାପରେ ଦେଖନ୍ତୁ ମୁମ୍ବାଇ, ମୁମ୍ବାଇ ସହରରେ 70,000ରୁ ଅଧିକ ଲୋକ ଏକ ବର୍ଗ କିଲୋମିଟର ମଧ୍ୟରେ ରହନ୍ତି। କୋଲକାତାରେ 20,000ରୁ ଅଧିକ, ହାଇଦ୍ରାବାଦରେ ପ୍ରାୟ 18,000 ପାଖାପାଖି, ଏବଂ ଦିଲ୍ଲୀରେ ଦେଖନ୍ତୁ ପ୍ରାୟ 12,000 ଲୋକ ଗୋଟିଏ ସ୍କୋୟାର କିଲୋମିଟର ବା ବର୍ଗ କିଲୋମିଟର ମଧ୍ୟରେ ରହନ୍ତି। ଆପଣ କହିବେ ଠିକ୍, ରୋମ୍ ଦେଖାଇଲେ, ନ୍ୟୁୟର୍କ ଦେଖାଇଲେ, ସାନଫ୍ରାନ୍ସିସ୍କୋ ଦେଖାଇଲେ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ଦିଲ୍ଲୀ ଆମଠୁ ବହୁତ ଦୂର ବାଟ, ଓଡ଼ିଶା କଥା କହନ୍ତୁ। ଏଇଟା ହେଲା ଓଡ଼ିଶାର 10ଟି ଜନବହୁଳ ସହରର ତଥ୍ୟ। ସବୁଠୁ ବେଶୀ ଜନବହୁଳ ସହର ହେଲା ଭୁବନେଶ୍ୱର, ତାପରେ କଟକ, ରାଉରକେଲା, ବରହମପୁର, ତାପରେ ସମସ୍ତେ ମୋଟାମୋଟି ଏକ ଗୋଟିଏ ରେଞ୍ଜରେ ଅଛନ୍ତି। ଏଇଟା ହେଲା ଜନସଂଖ୍ୟା କାହାର କେତେ। କିନ୍ତୁ ଏଇ ଚାର୍ଟଟାରୁ ଆମେ ଠିକ୍ ବୁଝିପାରିବାନି ଯେ ଆମର ରିସ୍କ ଫ୍ୟାକ୍ଟର କେତେ। ସେଥିପାଇଁ ଆମକୁ ପପୁଲେସନ୍ ଡେନ୍ସିଟି ଦେଖିବାକୁ ପଡ଼ିବ, ଯେ ପ୍ରତି ବର୍ଗ କିଲୋମିଟରରେ କେତେ ଲୋକ ରହୁଛନ୍ତି। ଆର ଚାର୍ଟଟାକୁ ଟିକେ ଫେରିଯିବା, ପ୍ରିଭିୟସ୍ ଚାର୍ଟଟାକୁ ଫେରିଯିବା। ଏଇ ଚାର୍ଟଟା ହେଲା ଓଡ଼ିଶାର ଜନସଂଖ୍ୟା କେଉଁଠି କେତେ, ସବୁଠୁ ବେଶୀ ଜନସଂଖ୍ୟା କେଉଁଠି, କେଉଁ ସହରରେ, ଭୁବନେଶ୍ୱର, କଟକ, ରାଉରକେଲା। କିନ୍ତୁ ୟା ପର ଚାର୍ଟରେ ଦେଖିବା ପ୍ରତି ବର୍ଗ କିଲୋମିଟରରେ କେତେ ଲୋକ ରହୁଛନ୍ତି। ଏଥର ୟା ପର ଚାର୍ଟଟା ଦେଖାନ୍ତୁ, ଏଇ ଏଇ ଚାର୍ଟରେ ରହନ୍ତୁ। ଏଇ ଚାର୍ଟରେ ହଠାତ୍ ଦେଖିବେ ଆପଣ ଭୁବନେଶ୍ୱରର ଜନବହୁଳତା ପର୍ ସ୍କୋୟାର କିଲୋମିଟର, ପ୍ରତି ବର୍ଗ କିଲୋମିଟରରେ ଭୁବନେଶ୍ୱର ଅପେକ୍ଷା ପୁରୀ ଅଧିକ, ଆଉ ପୁରୀ ପରେ ଭୁବନେଶ୍ୱର, ତାପରେ ଦେଖନ୍ତୁ ସମସ୍ତେ ଉଣାଅଧିକ ସମାନ। ଆପଣ ବର୍ତ୍ତମାନ ମନେ ପକାନ୍ତୁ, ମୁଁ ନ୍ୟୁୟର୍କ ସହର ବିଷୟରେ ଆପଣମାନଙ୍କୁ କ'ଣ କହିଥିଲି, ନ୍ୟୁୟର୍କର ଜନବହୁଳତା ମୋଟାମୋଟି ପୁରୀ ସହରର ଜନବହୁଳତା ପର୍ ସ୍କୋୟାର କିଲୋମିଟର ଏକା ରକମ। ନ୍ୟୁୟର୍କ ହେଉଛି ପୃଥିବୀର ସବୁଠୁ ଜନବହୁଳ ଦେଶମାନଙ୍କ ସହରମାନଙ୍କ ମଧ୍ୟରୁ ଗୋଟିଏ। ଆମେ ପୁରୀ କଥା ଯେତେବେଳେ ଭାବୁଛୁ, ସେତେବେଳେ ଆମ ମୁଣ୍ଡକୁ ଆସିବନି ଯେ ପୁରୀର ପର୍ ସ୍କୋୟାର କିଲୋମିଟର ଜନବହୁଳତା ନ୍ୟୁୟର୍କ ସହର ସାଙ୍ଗରେ କମ୍ପେୟାର କରାଯାଇପାରିବ। ଭୁବନେଶ୍ୱର ତାପରେ, ବର୍ତ୍ତମାନ ଦେଖନ୍ତୁ ଅନ୍ୟମାନଙ୍କର କଥା କହିବା, ଜୟପୁର ପରି ଗୋଟିଏ ଛୋଟ ସହର ଆମେ ଛୋଟ ବୋଲି ଭାବୁଛୁ, କିନ୍ତୁ ଜୟପୁରର ପର୍ ସ୍କୋୟାର କିଲୋମିଟର ଜନବହୁଳତା ରୋମ୍ ସହର ସାଙ୍ଗରେ ସମାନ। ତେଣୁ ଜୟପୁର, ରାଉରକେଲା, କଟକ, ରାୟଗଡ଼ା, ଭଦ୍ରକ, ବରହମପୁର, ଭବାନୀପାଟନା, ବରଗଡ଼, ଏମାନେ ସମସ୍ତେ ରୋମ୍ ସାଙ୍ଗରେ ୟାଙ୍କର ତୁଳନା କରିହେବ। ବର୍ତ୍ତମାନ ଜନବହୁଳ ସହରମାନଙ୍କୁ ସଂକ୍ରମଣର ଆଶଙ୍କା ଗ୍ରାମାଞ୍ଚଳ ଅପେକ୍ଷା ଅଧିକା। ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ବୁଝାଇଲି, ତାର ମର୍ମ ହେଲା ଯେ ଓଡ଼ିଶାରେ 3ଟି ପଜିଟିଭ ଯେଉଁ ଏପର୍ଯ୍ୟନ୍ତ ବାହାରିଛି, ଏଥିରେ ଆମକୁ ନିଜକୁ ବଧେଇ ଦେବାର ବା ନୀତି ନିୟମ କୋହଳ କରିବାର ସମୟ ଆସିନାହିଁ। ଆମକୁ ଭାବିବାକୁ ପଡ଼ିବ ଯେ ରୋମ୍, ନ୍ୟୁୟର୍କ ପରି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ିକ ମଧ୍ୟ ପର୍ ସ୍କୋୟାର କିଲୋମିଟର ହିସାବରେ ତା'ର ଜନବହୁଳତା ଅଛି। ତେଣୁ
ଆମେ ଯଦି ସତର୍କ ନ ରହିବା ତାହେଲେ ନିଆଁ ମାଡ଼ିବାର ସମ୍ଭାବନା ନିଶ୍ଚୟ ରହିଛି। ତେଣୁ ତିନିରୁ ତିରିଶ, ତିରିଶରୁ ତିନିଶହ ଆମେ ଯିବା କି ଯିବା ନାହିଁ ତା ଆମରି ହାତରେ ଅଛି। ସେଇଥିପାଇଁ କହିବି ଆଗାମୀ ପନ୍ଦର ଦିନ ପର୍ଯ୍ୟନ୍ତ ବାରମ୍ବାର ସାବୁନ ପାଣିରେ ହାତ ଧୁଅନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ସଙ୍ଗରୋଧ କରନ୍ତୁ, ଲକ୍ଡାଉନରେ ରହନ୍ତୁ। କୋହଳ ହେବାର, କୋହଳ କରିବାର ସମୟ ଆସିନାହିଁ ଏବଂ କୌଣସି ସମସ୍ୟା ଯଦି ଦେଖାଯିବ ତାହେଲେ 104 ନମ୍ବରକୁ ଫୋନ୍ କରନ୍ତୁ। ବର୍ତ୍ତମାନ କଥା ହେବା ଗତ 24 ଘଣ୍ଟାରେ ବିଶ୍ୱରେ, ରାଜ୍ୟରେ ଏବଂ ବିଶ୍ୱରେ, ଦେଶରେ ଏବଂ ରାଜ୍ୟରେ ପରିସ୍ଥିତି କ'ଣ ଥିଲା। ଗତକାଲି ତିନିଟା ସୁଦ୍ଧା ମୁଁ ଆପଣଙ୍କୁ କହିଥିଲି 199 କଣ୍ଟ୍ରିଜରେ ଏବଂ 2 ଜାହାଜରେ ସଂକ୍ରମଣ ହୋଇଥିଲା। ଆଜି 200 ଦେଶରେ ସଂକ୍ରମଣ ହୋଇଛି ଏବଂ ସେହି 2 ଜାହାଜ 724,759 ଜଣ ସଂକ୍ରମିତ ହୋଇଥିଲେ। ଆଜି ସେ ସଂକ୍ରମଣ ପହଞ୍ଚିଛି 799,936। ଗତକାଲି 34,000 ଲୋକ ମୃତ୍ୟୁବରଣ କରିଥିଲେ, ଆଜି 24 ଘଣ୍ଟା ପରେ ସେ ନମ୍ବର ହେଉଛି 38,103, ଅର୍ଥାତ 4,000 ଉର୍ଦ୍ଧ୍ୱ ଲୋକ ଗତ 24 ଘଣ୍ଟାରେ ମୃତ୍ୟୁବରଣ କରିଛନ୍ତି। ଭାରତବର୍ଷର ଗତକାଲିର ସଂଖ୍ୟା ଥିଲା ଦିନ 3 ବେଳେ 1,071, ବର୍ତ୍ତମାନ ସେଟା ହେଇଛି 1,251। ମୃତକ ସଂଖ୍ୟା ଗତକାଲି 29 ଥିଲେ ଏବଂ ଆଜି ସେ ମୃତକ ସଂଖ୍ୟା ପହଞ୍ଚିଛି 32। ବର୍ତ୍ତମାନ ଆଖି ରଖିବା ଓଡ଼ିଶା ଉପରେ। ଏପର୍ଯ୍ୟନ୍ତ ନମୁନାର ରିପୋର୍ଟ ଆମେ ପାଇଛୁ 473। ପଜିଟିଭ ସଂଖ୍ୟା 3। ପ୍ରଥମ 2 କେସ୍ର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 55। ତୃତୀୟ କେସ୍ର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ସଂଖ୍ୟା ହେଲା 112। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକ ବାସରେ ଅଛନ୍ତି 57 ଜଣ। କିଛି ଲୋକଙ୍କୁ କାଲି ଅପେକ୍ଷା ଏ ନମ୍ବର କମିଯାଇଛି, ଡିସଚାର୍ଜ କରାହୋଇଛି। ଅନଲାଇନ୍ ଏବଂ 104 ମାଧ୍ୟମରେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିଛନ୍ତି 11,575 ଜଣ। ଏମାନଙ୍କ ଭିତରୁ ବିଦେଶ ଫେରନ୍ତା ହେଲେ 4,304 ଜଣ। ଆପଣଙ୍କ ଆଗରେ ଆଜି ଆଉ 2-3 କଥା ରଖିବି, ଟିକେ ମନ ଦେଇ ଶୁଣିବେ। ପ୍ରଥମ ଜିନିଷ ହେଲା, ସରକାର ପଶୁ ଚିକିତ୍ସା କ୍ଲିନିକ୍, ପଶୁ ଖାଦ୍ୟ ବିତରଣକାରୀ ଦୋକାନୀ ଏମାନଙ୍କୁ ଅତ୍ୟାବଶ୍ୟକ ସେବା ଏବଂ ବସ୍ତୁରେ ଘୋଷଣା ଜାରି କରିଛନ୍ତି। ସବୁ ପଶୁ ଚିକିତ୍ସକଙ୍କର କ୍ଲିନିକ୍, ପଶୁ ଖାଦ୍ୟ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁଃଖର କଥା, ଆମ୍ବୁଲାନ୍ସର ଅସତ୍ ବ୍ୟବହାର ସରକାରଙ୍କ ନଜରକୁ ଆସିଛି, ଏଇଟା ଅତ୍ୟନ୍ତ ଘୃଣ୍ୟ ଜିନିଷ ଗୋଟିଏ। ପୋଲିସ ଆପଣମାନେ ଜାଣିଛନ୍ତି ଆମ୍ବୁଲାନ୍ସକୁ ସମ୍ମାନ ଦିଏ, ଆମେ ସମ୍ମାନ ଦେଉ, ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ଦିଆହୁଏ। ଅଥଚ ନଜରକୁ ଆସିଛି ଯେ କେତେଜଣ ଆମ୍ବୁଲାନ୍ସ ଡ୍ରାଇଭର ସେମାନେ ପାସେଞ୍ଜର ନେଇଛନ୍ତି ଏହି ଦୁରାବସ୍ଥା ସମୟର ଫାଇଦା ଉଠାଇବାକୁ ଯାଇ, ଏବଂ ଲୋକମାନଙ୍କର ମଧ୍ୟ ଭୁଲ ଯେ ସେମାନେ ଆମ୍ବୁଲାନ୍ସ ଡ୍ରାଇଭରକୁ ମନେଇ ମତେଇ ଆମ୍ବୁଲାନ୍ସର ଅସଦ୍ବ୍ୟବହାର କରିଛନ୍ତି। ଆମ୍ବୁଲାନ୍ସର ଯଦି କେହି ଅସଦ୍ବ୍ୟବହାର କରନ୍ତି ଏପରି ସମୟରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଆମ୍ବୁଲାନ୍ସକୁ ସେହି ମୁହୂର୍ତ୍ତରେ ବାଜ୍ୟାପ୍ତ କରାଯିବ। ତେଣୁ ଆମର ଆଶା ଏବଂ ଅନୁରୋଧ ଯେ ଏପରି ଅବସ୍ଥାକୁ ଆମ୍ବୁଲାନ୍ସର ମାଲିକମାନେ ଏବଂ ଆମ୍ବୁଲାନ୍ସ ଡ୍ରାଇଭରମାନେ ଏପରି ଅବସ୍ଥାକୁ ନ ଯିବେ। ଆଜିର ଶେଷ ବକ୍ତବ୍ୟ ହେଉଛି ଗଣମାଧ୍ୟମର
ପ୍ରତିନିଧିମାନଙ୍କ ପ୍ରଶ୍ନ ଉପରେ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶ୍ନ ପଚାରିଛନ୍ତି ଯେ ହଜରତ ନିଜାମୁଦ୍ଦିନରୁ ଫେରିଥିବା ଓଡ଼ିଆ ବ୍ୟକ୍ତିମାନଙ୍କ ବିଷୟରେ ଏଇଟା ନ୍ୟାସନାଲ୍ ମିଡ଼ିଆରେ ବରାବର ଚାଲିଛି ବର୍ତ୍ତମାନ ଏହି ଚର୍ଚ୍ଚା ଆପଣଙ୍କୁ କହିବାକୁ ଚାହିଁବି ଯେ ଏ ଯାବତ୍ ତିନି ଜଣଙ୍କ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏହି ତିନି ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ଏମାନଙ୍କ ପରିବାରବର୍ଗଙ୍କୁ ମଧ୍ୟ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ ଏମାନଙ୍କ ବ୍ୟତୀତ ଯେଉଁମାନେ ସେଠିକି ଯାଇଥିଲେ ତାଙ୍କ ଉପରେ ଆମର ଟ୍ରାକିଂ ଜାରି ରହିଛି ଆସନ୍ତାକାଲି ଯେତେବେଳେ ଆପଣମାନଙ୍କ ସାମ୍ନାକୁ ଆସିବି ଏ ବିଷୟରେ ଆପଣଙ୍କୁ ସବିଶେଷ ତଥ୍ୟ ନିଶ୍ଚୟ ଜଣାଇବି ଧନ୍ୟବାଦ ନମସ୍କାର